ମୁଣ୍ଡ ଉପରେ ନିର୍ବାଚନ, ଆଉ ମାତ୍ର କେଇ ଘଣ୍ଟା ପରେ ଭୋଟ ଦେବେ ଲୋକେ। ସରକାରୀ ଦପ୍ତରଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ସମସ୍ତେ ଯେମିତି ବ୍ୟସ୍ତ ମତଦାନକୁ ନେଇ, ଗୋଟେପଟେ ଅନ୍ୟ ଦଳମାନେ ନିଜର ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇ ସାରିଥିବା ବେଳେ ଏବେ ଭୂଇଁରୁ ଉଠିପାରିନି ଏହି ନିର୍ବାଚନ ମଣ୍ଡଳୀର ବିଜେପି। ଆଉ ମାତ୍ର ଅଳ୍ପ ସମୟ ପରେ ଇଭିଏମ୍ରେ ଭୋଟରମାନଙ୍କ ମତାମତ ସିଲ୍ ହେବାକୁ ଥିବାବେଳେ ଏ ପର୍ଯ୍ୟନ୍ତ ବୁଥ୍ ଭିତରେ ଏଜେଣ୍ଟ ଦେଇପାରିଲେ ନାହିଁ ଏହି ନିର୍ବାଚନ ମଣ୍ଡଳୀର ବିଜେପି। ହଁ ଆଜ୍ଞା, କେତେବେଳେ ରୋଡ୍ ଶୋରେ ବିଲକୁଲ ଲୋକ ନାହାନ୍ତି ତ ପୁଣି କେତେବେଳେ ସଭା ସମିତିରେ ଚେୟାର ଫାଙ୍କା, ଆଉ କେତେବେଳେ ଲାଇଟ୍ ଫେଲ୍ ତ ପୁଣି କେତେବେଳେ ମାଇକ୍ ଖରାପ, ପୁଣି କେତେବେଳେ ଦଳୀୟ ଗୋଷ୍ଠୀ କନ୍ଦଳ ତ ପୁଣି କେତେବେଳେ ବାହାର ନିର୍ବାଚନ ମଣ୍ଡଳୀରୁ ଆମଦାନୀ ଭୋଟରଙ୍କୁ ନେଇ କାମଚଳା ନୀତି। ବେଶ ଭାରି ପଡୁଛି ଏହି ନିର୍ବାଚନ ମଣ୍ଡଳୀର ବିଜେପି ଦଳର ପାରିବାପଣିଆ ଉପରେ। ଏଥର ଅମାନତ ହରାଇବାକୁ ଯାଉଛି ରାଜ୍ୟ ବିଜେପି, ଆଉ ଅମାନତ ହରାଇବେ ଏହି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀନୀ। କାରଣ ଭୋଟ ଦେବାକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା କରିଥିବା ଭୋଟର ଏବେ ଖୋଜିବାକୁ ଲାଗିଲେଣି ବୁଥର ଦଳୀୟ ଏଜେଣ୍ଟ କିଏ। ଆମେ କହୁଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଥା। ଆଉ ବିଜେପି ଦଳରୁ ଟିକେଟ ଲଡୁ ଚାଖିଥିବା ଦଳୀୟ ବିଧାୟିକା ପ୍ରାର୍ଥୀନୀ ମ୍ୟାଡାମ ସ୍ମୃତିରେଖା ବହିଙ୍କ କଥା। ଏବେ ସାରା ରାଜ୍ୟରେ ଚାଲିଛି ନିର୍ବାଚନ ଗଣପର୍ବ, ଯେନ୍ତେନ୍ ପ୍ରକାର ଭୋଟରଙ୍କୁ ମନେଇ ନିଜ ସପକ୍ଷରେ ମତ ନେବାକୁ ସବୁ ଦଳ ତତ୍ପର ହୋଇ ଉଠିଥିବା ବେଳେ ଏବେ ବୁଥ୍ ଏଜେଣ୍ଟ ଖୋଜୁଛନ୍ତି ମ୍ୟାଡାମ। ଅନ୍ୟ ଦଳମାନେ ନିଜର ପ୍ରସ୍ତୁତି ପ୍ରାୟତଃ ଶେଷ କରିସାରିଥିବା ବେଳେ କିନ୍ତୁ ଏବେ ପଛରେ ପଡିଛି ଧର୍ମଶାଳା ବିଜେପି। ତେବେ ସାରା ରାଜ୍ୟରେ ବିଜେପି ଅଣ୍ଟା ସଳଖୁଥିବା ବେଳେ କିନ୍ତୁ ଧର୍ମଶାଳା ବିଜେପିକୁ ମିଳୁନି ବଳ, ଆଉ ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ଦଳୀୟ ସମର୍ଥକ ତଥା ଭୋଟର। ଏପରିକି ଡବଲ ଇଞ୍ଜିନ ସରକାରର ସ୍ୱପ୍ନ ଦେଖୁଥିବା ବିଜେପିକୁ ଏବେ ଫମ୍ପା ରେଳ ଡବା କହି ଛକ ଛକରେ ମଜାକ ଉଡାଇଲେଣି ଲୋକେ। ତେବେ ରାଜନୀତି ବିଶେଷଜ୍ଞଙ୍କ ମତରେ ବିଜେପିର ଏଭଳି ଦୁର୍ନୀତି ସମୟରେ ବିରୋଧୀ ଦଳ ଫାଇଦା ପାଇବା ଏକ ପ୍ରକାର ସୁନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା ରାଜନୀତି ମୈଦାନରେ ଧୂଳି ଚାଟୁଥିବା ଧର୍ମଶାଳାର ବିଜେପି ଆଗକୁ ବଢୁଛି ନା ଛିଡୁଛି। ଯାଜପୁର ରାସ୍ତିଲୋକ ମହାନ୍ତିଙ୍କ ରିପୋର୍ଟ, ଏବଂ ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।